ଗତ 2 ଦିନ ତଳେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ କଦମାଗୁଡ଼ା ଗ୍ରାମରେ ଘଟିଥିବା ଘଟଣାର ପର୍ଦ୍ଦାଫାସ କରିଛି ବୈପାରିଗୁଡ଼ା ପୋଲିସ। ସୂଚନାଯୋଗ୍ୟ ଯେ କଦମଗୁଡ଼ା ଗ୍ରାମର କିଟୁ ପାଢ଼ୀଙ୍କ ଘରେ ତାଙ୍କ ବୃଦ୍ଧା ମାଆ ରହିଥିବା ଜାଣି କିଛି ଦୁର୍ବୃତ୍ତ ତାଙ୍କ ଘରେ ପଶି ବୃଦ୍ଧା ମାଆଙ୍କୁ ଖଣ୍ଡାକାତି ଦେଖାଇ ଭୟଭୀତ କରି ଟଙ୍କା ସୁନା ଫୋନ୍ ଆଦି ସାମଗ୍ରୀ ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରିବାର ପକ୍ଷରୁ ବୈପାରିଗୁଡ଼ା ଥାନାରେ ଏତଲା ଦେବା ପରେ ଥାନା ପକ୍ଷରୁ ତୁରନ୍ତ ଜୋରଦାର ଭାବେ ଆରମ୍ଭ କରାଯାଇଛି। ଶେଷରେ ସେହି ଗ୍ରାମର ଜଣେ ଜ୍ୱାଇଁଙ୍କ ସହ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ପ୍ରଧାନୀପୁଟ ଗ୍ରାମର ବୁଦୁରା ପରଜା, ଦିଗାପୁର ଗ୍ରାମର ଶଙ୍କର ଅଡାରୀ, ବଡ଼ପଡ଼ା ଗ୍ରାମର ସୁରେନ୍ଦ୍ର ପାଙ୍ଗି ଓ ଦୁର୍ଯ୍ୟ ମାଠପଡ଼ିଆଙ୍କୁ ଗିରଫ କରିଥିବା ବେଳେ କଦମଗୁଡ଼ା ଗ୍ରାମର ସୁନାକୁ ଜୟପୁର ଅଞ୍ଚଳର ସୁନା ଦୋକାନୀ ଲାକୁଶ୍ୱରୀ କୁମାରକୁ ବିକ୍ରି କରୁଥିବାରୁ ତାଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି। ଏମାନଙ୍କଠାରୁ 3ଟି ଫୋନ୍, 3ଟି ମୋଟରସାଇକେଲ, 17.7 GM ସୁନା ଓ 12,500 ଟଙ୍କା ଜବତ କରିଥିବା ବେଳେ ଥାନା ASI ରମେଶ କୁମାର ଦେବତା ଘଟଣାର ତଦନ୍ତ କରି ଆସାମୀକୁ ଗିରଫ କରିଥିବାର ଜଣାପଡ଼ିଛି। ଏମାନଙ୍କୁ ଆଜି କୋର୍ଟ ଚଳାଣ କରାଯିବ ବୋଲି ଥାନା ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।